ହରିଚନ୍ଦନପୁର ପୁରୀକୁ ନ୍ୟାୟ ଦାବିରେ ବିଜେପିର ରାଲି ଓ ବିଡିଓଙ୍କୁ ଦାବିପତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ତେଲକୁଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିଧୁଙ୍କ ନେତୃତ୍ୱରେ ଆଜି ହରିଚନ୍ଦନପୁର ବ୍ଲକ ମୁଖ୍ୟାଳୟରେ ବିଜେପି ତରଫରୁ ରାଲି ଶୋଭାଯାତ୍ରା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀକୁ ନ୍ୟାୟ ସହିତ ରାଜ୍ୟର 5000 ଉର୍ଦ୍ଧ୍ୱ ନିଖୋଜ ଶିଶୁକୁ ଉଦ୍ଧାର ଦାବିରେ ଏବଂ ପୁରୀ ମାମଲାରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ଏହି ରାଲି ମନୋହରପୁର ହାଇସ୍କୁଲଠାରୁ ବାହାରି ହରିଚନ୍ଦନପୁର ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଥିରେ ଧନୁର୍ଜୟ ସିଧୁ ସହିତ ମିଡ଼ିଆ ସେଲ୍ ସଂଯୋଜକ ଅଭୟ ରଥ, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ ପଣ୍ଡା, ଜଳଧର ସାହୁ, କ୍ଷେତ୍ରବାସୀ ମହାନ୍ତ, ଚତୁର୍ଭୁଜ ସାହୁ, ମଧୁସୂଦନ ପାଇକରାଏ ସମେତ ହଜାର ହଜାର ମହିଳା ଓ ପୁରୁଷ ରାଲିରେ ସାମିଲ ଥିଲେ। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ ଓଡ଼ିଆ। ଜନତା ପାର୍ଟି କେନ୍ଦ୍ର ଜିଲ୍ଲା ଆମେ ଦେଖୁଛୁ ଯେ ହରିଚନ୍ଦନପୁର ବ୍ଲକର ଟୋଟାଲ ବିଜେପି ତରଫରୁ ଯେଉଁ ରାଲି କରାଯାଇଛି ପରୀ ପାଇଁ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚନ୍ତି। କ'ଣ ଆଜି କାର୍ଯ୍ୟକ୍ରମ, କେତେ ଲୋକ ଆପଣଙ୍କର ଯୋଗ ଦେଇଥିଲେ, ଆଉ ଆଜିର କାରଣଟା କ'ଣ? କୋଭିଡ୍ ଲାଇନ୍କୁ ଆମେ ଆଖି ଆଗରେ ରଖି ଆମ ରାଲିରେ ଆମେ 200 କାର୍ଯ୍ୟକର୍ତ୍ତାଙ୍କୁ ଡାକିଛୁ। ପରୀକୁ ନ୍ୟାୟ ଦିଆଯିବ, ତା ପାଇଁ ସିବିଆଇ ତଦନ୍ତ ହେବ ଏବଂ ଅରୁଣ ସାହୁ ଇସ୍ତଫା ଦେବ ଆମର ମୁଖ୍ୟ ଦାବି। ମନୋହରପୁରରୁ ଆମ ରାଲି ଆରମ୍ଭ ହୋଇ ବ୍ଲକରେ ପହଞ୍ଚିଛି। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ ବିଡ଼ିଓ ମହାଶୟଙ୍କୁ। ଆମ ଦାବିପତ୍ର ହେଉଛି ଏ ନବୀନ ସରକାରରେ ଯେଉଁ ଅରୁଣ ସାହୁ ଅଛି ମନ୍ତ୍ରୀ, ସିଏ ଏ ଅଙ୍ଗ ତସ୍କରୀ, କିଡ଼ନୀ ଚୋର, ଆଖି ଚୋର ସିଏ ଅଛି। ସିଏ ପରୀକୁ ମାରିବାରେ ମୂଳ ଉଦ୍ଦେଶ୍ୟ ହେଉଛି କିଡ଼ନୀ ଆଉ ଆଖି ଚୋରି କରିବା ଉଦ୍ଦେଶ୍ୟ। ତେଣୁ ଏପରି ଜଣେ ନରାନ୍ତକାରୀ ମନ୍ତ୍ରୀକୁ ବିଧାୟକ କରାଯାଉ ଆମର ଦାବି। ତେଣୁ ଏହାର ସିବିଆଇ ତଦନ୍ତ କରିବା ଆମର ଦାବି। ଏସ୍ଆଇଟି ତଦନ୍ତରେ ଓଡ଼ିଶା ସରକାର ହସ୍ତକ୍ଷେପ ହେଉଛି, ତେଣୁ ଆମର ଦାବି ସିବିଆଇ ତଦନ୍ତ କରାଯାଉ। ତଦନ୍ତରେ ଏସ୍ଆଇଟି ତଦନ୍ତ ଯେଉଁଟା କରାହେଇଛି, ଏଇଟା ଗୋଟେ ମାନେ ଭାଇଚାରା ତାଙ୍କର, ଯେମିତି କଂଗ୍ରେସ ଆଉ ବିଜେଡ଼ି ମିଶିକିରି ସେ କମିଟି ଗଠନ କରିଛନ୍ତି ଏବଂ ସେମାନେ ଯେଉଁ ରିପୋର୍ଟଟା ଦେଇଛନ୍ତି ଏସ୍ଆଇଟି ମାଧ୍ୟମରେ, ସେ ରିପୋର୍ଟଟି ଲିକ୍ କେମିତି ହେଇଗଲା? ବନ୍ଦ ଲଫାପାରେ ଯିବା କଥା, ସେଇଟା କେମିତି ଲିକ୍ ହେଇଗଲା? ଆଜି ଲୋକ ଜନ ଆନ୍ଦୋଳନକୁ 5000 ମାଆମାନଙ୍କର, ଶିଶୁମାନଙ୍କର ମା ଯେଉଁମାନେ ବର୍ତ୍ତମାନ ବି ମାନେ ଚିନ୍ତାରେ ପଡ଼ିଛନ୍ତି ତାଙ୍କର ଶିଶୁ କେଉଁ ଅବସ୍ଥାରେ ଅଛି, କ'ଣ ଅଛି। ତେଣୁ ଏ ପ୍ରକାରର ଯେତେବେଳେ ସାରା ଓଡ଼ିଶାରେ ବର୍ତ୍ତମାନ ବିଶ୍ୱାସ ରହିଲା ନାହିଁ, ବର୍ତ୍ତମାନ ସେ 5000 ମାଆମାନଙ୍କୁ ନ୍ୟାୟ ଦିଆଯିବା ପାଇଁ ଏବଂ ସେ ପରୀକୁ ନ୍ୟାୟ ଦିଆଯିବା ପାଇଁ ଆଜି ସାରା ଓଡ଼ିଶାରେ ଏ ରକମର ରାଲି ଚାଲିଛି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ବିଗତ 2-3 ବର୍ଷ ପୂର୍ବରୁ ମୁଁ ଏଠି ଥାଏ। ଏଠି ଗୋଟେ ଲୋକ ଏଇ ହରିଚନ୍ଦନପୁର ପଞ୍ଚାୟତର, ସେ କୁଆଡ଼େ କାମ କରିବା ପାଇଁ ଯାଇଥିଲା ଏବଂ ସକାଳ ବେଳକୁ ତାକୁ ବସ୍ତାରେ କିଛି ଲୋକମାନେ ପକାଇ ଦେଇକରି ଗଲେ ଏବଂ ଯେତେବେଳେ ତାକୁ ଦେଖାଯାଏ ଯେ ତାର କିଡ଼ନୀ ପାଖ, ତାର ଲିଭର ପାଖ ଅଂଶଗୁଡ଼ାକୁ କାଟିକିରି ମାନେ ଅଙ୍ଗ ତସ୍କରୀ କରାଯାଇଛି, ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇଥିବାର ପ୍ରମାଣ ସେହି ସମୟରେ ମିଳିଥିଲା ଏବଂ ଏତେ ବଡ଼ ରେକେଟ୍ ଆଜି ସାରା ଓଡ଼ିଶାରେ ଚାଲିଛି। 5000 ଶିଶୁ ନିଖୋଜ ହୋଇଛନ୍ତି, ସେମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅଙ୍ଗ ଠିକ୍ ଭାବରେ ବର୍ତ୍ତମାନ ଅଛି କି ନା, ଅଛି କି ନ ଅଛି, ସେ ବାବଦରେ ମଧ୍ୟ ଜଣାନାହିଁ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଏଠି ଯଦି ପ୍ରକୃତରେ ସେ ଅଙ୍ଗ ତସ୍କରୀମାନଙ୍କୁ ଧରାଯିବା କଥା, ତାହେଲେ କ'ଣ ଓଡ଼ିଶାର ପୋଲିସ ମାନେ ତାକୁ ଧରିପାରିବେ ନାହିଁ? ନିଶ୍ଚିନ୍ତ ଭାବରେ ଧରିବେ, କିନ୍ତୁ ଯେହେତୁ ଏଠି ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଯେହେତୁ ଏଠି ସରକାରଙ୍କର ସମ୍ପୃକ୍ତି ରହିଛି, ସେଇଥିପାଇଁ ଏଠି ସେ ଅଙ୍ଗ ତସ୍କରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଘଣ୍ଟ ଘୋଡ଼େଇକରି ରଖାହେଉଛି ଏବଂ ଆଜି 5000 ଶିଶୁମାନଙ୍କର ମାଆମାନଙ୍କ ଆଖିରୁ ବର୍ତ୍ତମାନ ସୁଦ୍ଧା ଲୁହ ଝରି ନେଇ ତାକୁ କେମିତି ନ୍ୟାୟ ଦିଆଯିବ, ପରିକି ନ୍ୟାୟ ଦିଆଯିବ, 5000 ମାଆଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସେଥିପାଇଁ ଆଜି ଭାଜପା ପରିବାରର ଏବଂ ସାଧାରଣ ଜନସାଧାରଣ ଯେଉଁମାନେ ଏ କଥାକୁ ଆଖି ଆଗରେ ରଖିକିରି ସେମାନେ ମଧ୍ୟ ଆଜି ମାନେ ଏଇ ର୍ୟାଲିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍, ଯେଉଁ ଏସ୍ଆଇ